ସମସ୍ତଙ୍କୁ ନମସ୍କାର। ଯେତେ ବି ମୋ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ଯେଉଁମାନେ ମୋ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମୁଁ ଏଇଠି ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେଉଁ ଟ୍ରେନ୍ର ଦୁର୍ଘଟଣା ପାଇଁ ଟ୍ରେନ୍ରେ କେହି ବସିବା ପାଇଁ ହିଁ ଚାହୁଁନାହାନ୍ତି। ଏଇଟା ମୋର ମାନେ ଆକ୍ସିଡେଣ୍ଟ ହେଲା ପରେ ମୁଁ ଏଡ଼ିଟିଂ କରିପାରୁନଥିଲି। ଆକ୍ସିଡେଣ୍ଟର ପରଦିନ ଭିଡ଼ିଓଟା ଥିଲା ମୋର ଆକ୍ସିଡେଣ୍ଟରେ। ଆଉ ଯେହେତୁ ଆକ୍ସିଡେଣ୍ଟ ହେଇସାରିଲା ପରେ ପରଦିନ ମୋ ଛାଡ଼ିବାର ଥିଲା କି ଯେଉଁ ଆକ୍ସିଡେଣ୍ଟ ହେଲା, ମୋତେ ଆଉ ସେ ଡରରେ ମୁଁ ଭିଡ଼ିଓ ଏଡ଼ିଟିଂ ବି କରିପାରୁନଥିଲି କି ଛାଡ଼ି ପାରୁନଥିଲି। ମୋତେ ଏତେ ଡର ଲାଗୁଥିଲା, ମୋତେ ଭିଡ଼ିଓ ମାନେ ଏଡ଼ିଟିଂ କରିପାରୁନଥିଲି, ମାନେ ଦେହର ସାହସ ଜୁଟେଇ ପାରୁନଥିଲି ଯେଉଁ ଭିଡ଼ିଓ କେମିତି ବନେଇକି ମାନେ ଛାଡ଼ିବି ବୋଲି। ବହୁତ କଷ୍ଟ ହେଇଥିଲା। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କାହାକୁ ଆଉ କ'ଣ କହିବି? ସମସ୍ତେ ଜାଣିଛନ୍ତି ଯେଉଁ ଭଳିଆ ଓଡ଼ିଶାରେ ଏତେ ବଡ଼ ମାନେ ଦୁର୍ଘଟଣାଟା ଯେହେତୁ ହେଲା। ଆଉ ସମସ୍ତେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ଜୀବନରେ ଏମିତି ଦୁର୍ଘଟଣା ଜୀବନରେ କେବେ ବି ନ ଘଟୁ। ଆଉ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ମୋବାଇଲରେ ଦେଖିକି ଆମକୁ ଏତିକି କଷ୍ଟ ହେଉଛି, ସାମ୍ନା ବାଲାକୁ କେତେ କଷ୍ଟ ନ ହେଉଥିବ? ଯେଉଁମାନେ ସାମ୍ନାରେ ଦେଖିଛନ୍ତି, ଯେଉଁମାନେ ଫେସ୍ ଟୁ ଫେସ୍ ଦେଖିଛନ୍ତି, ତାଙ୍କୁ କେତେ କଷ୍ଟ ନ ହେଉଥିବ, କେତେ ତାଙ୍କୁ ଆଘାତ ନ ହେଉଥିବ? ମାନେ ଯେଉଁଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ଆମେ ମୋବାଇଲରେ ସମସ୍ତେ କାନ୍ଦି ପକାଉଛନ୍ତି ଦେଖିକି, ତ ସାମ୍ନା ବାଲାର, ଯେଉଁମାନେ ସାମ୍ନାରେ ପୁରା ଫେସ୍ ଟୁ ଫେସ୍ ଦେଖୁଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉଥିବ? ଯେହେତୁ ମୋ ଭିଡ଼ିଓ, ମୁଁ ପ୍ଲାଟଫର୍ମରେ ବସିଥିଲି, ଭିଡ଼ିଓ ବନେଇଥିଲି ଯେ ମୁଁ ଏଠୁ ଭଦ୍ରକରୁ ଯାଉଛି ଆମ ଜଳେଶ୍ୱର ମୋ ଭଉଣୀ ଘରକୁ, ମୁଁ ଏଇଟା କହିକି ଛାଡ଼ିଥିଲି। ମୁଁ ଗୋଟେ ମ୍ୟୁଟ୍ ମାରିଦେଇଛି ଏଇଥିପାଇଁ, ସେତେବେଳେ ବହୁତ ମାନେ କଥା ଖାଉଁ ଖାଉଁ ସବୁ ଆଉଥିଲା। ତାପରେ ଯେତେବେଳେ ମାନେ ଆମେ ଏତେ ଠିକ୍ ସେ ଭିଡ଼ିଓ ବନେଇଥିଲି, ମୁଁ ଏଡ଼ିଟିଂ ବି କରିପାରିଲିନି ଏଇଥିପାଇଁ, ଯେଉଁ ମାନେ ଯେଉଁ ଦୁର୍ଘଟଣା ପରେ ଆଉ ମାନେ ସାହସ ଜୁଟେଇ ପାରିଲିନି ଦେହରେ। ଆଉ ମୋତେ ଜମା ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହିଁ ହେଲାନି ଜମା। ବହୁତ କଷ୍ଟ ହେଲା ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିନେଲି ଜମା ବି। ଆଉ ଭଗବାନ ପାଖରୁ ଏତିକି ପ୍ରାର୍ଥନା ମୁଁ କରୁଛି। ଆଉ ଆପଣମାନେ ସମସ୍ତେ ଏତିକି ଭଗବାନଙ୍କୁ ଡାକନ୍ତୁ, ଜୀବନରେ ଏମିତି ଦୁର୍ଘଟଣା ଜୀବନରେ କେବେ ନ ହଉ। ଆଉ ଯେତେ ବି ଆମ ଭାଇ ଭଉଣୀ ସମସ୍ତେ ଇଞ୍ଜୁର୍ଡ଼ ଅଛନ୍ତି, ସମସ୍ତେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଯେଉଁ ଯେଉଁ ଗୋଟେ 12 ବର୍ଷର ପୁଅଟେ ଯେଉଁ ପାଇଲେ 3 ଦିନ ପରେ, ଭଗବାନ କୁହନ୍ତିନି ନା, "ରଖେ ହରି ମାରେ କିଏ", ସେଇଭଳିଆ କଥା। ଯେଉଁମାନେ ଭଗବାନ ଯାହାକୁ ବଞ୍ଚେଇବେ ନା, ତାକୁ ମାନେ କେହି ବି ମାନେ ତାକୁ ମାନେ କରିପାରିବେନି। ଭଗବାନ ତାଙ୍କୁ ଯିଏ ବଞ୍ଚେଇବା ପାଇଁ ଚାହିଁବେ ନା, ସେ ଯେଉଁ ମରିବାର ଯାହାର ଥିବ, କୁହନ୍ତି ନା, ଯାହାର ମୃତ୍ୟୁ ଅଛି, ସେ ଘରୁ ବାହାରିଲା ମାତ୍ରେ କେଉଁ ବି ହାଲତରେ ସେ ଘରୁ ବାହାରିକି ଯିବେ, ତାଙ୍କର ମୃତ୍ୟୁ ଥିବ। ଆଉ ଯାହାର ମାନେ ମୃତ୍ୟୁ ନାହିଁ ନା, କେଉଁ କେହି ହାଲତରେ ବି ତାଙ୍କର ମାନେ କିଛି କ୍ଷତି ହେବନି। ସେଇଭଳିଆ କଥା। ଭଗବାନ ଯାହା ଉଦ୍ଧାର କରିଦେଇଛନ୍ତି, ଛୋଟ ପିଲାଟେ ସିଏ, ସେ ଭଲ ହେଇଯାଉ ଜଲ୍ଦି। ଆଉ ଯେଉଁମାନେ, ଆମେ ଏତିକି ପ୍ରାର୍ଥନା ସମସ୍ତେ କରନ୍ତୁ, ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ସେମାନେ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଯେଉଁମାନଙ୍କର ଡେଥ୍ ହେଇଛି, ଆମେ ଚାହିଁଲେ ବି ତାଙ୍କୁ ଭଲ କରିପାରିବାନି, କିନ୍ତୁ ଏତିକି ତ ପ୍ରାର୍ଥନା ଆମେ ସମସ୍ତେ ମିଶିକି କରିପାରିବା ନା, ତାଙ୍କ ଘର ଲୋକକୁ ମାନେ ଶକ୍ତି ଆଉ ସାହସ ଏମିତି ଜୁଟେଇ ଦିଅନ୍ତୁ ଭଗବାନ, ତାଙ୍କୁ ସହିବାର ଶକ୍ତି ଦେଇଥାନ୍ତୁ। ଆଉ ମୋର ଖାଲି ଏତିକି ମିନତି, ସେ ତାଙ୍କୁ ସହିବାର ଶକ୍ତି ହିଁ ଦେଇଥାନ୍ତୁ ଭଗବାନ। ଆଉ ମୁଁ ଭଗବାନ ପାଖରେ ଇଏ ବି ପ୍ରାର୍ଥନା କରୁଛି, ଯେଉଁ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ସବୁବେଳେ ଗୋଟିଏ କଥା ଆପଣମାନେ ମନେ ରଖିଥିବେ, ଜାତିପାତି ଜୀବନରେ କିଛି ନାହିଁ, ରାଗ ହିଂସା ଏ ଜୀବନରେ କିଛି ନାହିଁ। ମଲାବେଳେ ଆମେ କିଛି ନେଇକି ଯାଉନୁ ଦୁନିଆରେ। ଗଲା ପରେ ନା ଆମେ କିଛି ମାନେ କିଛି ନେଇଥାନ୍ତୁନି। ଉପରବାଲା ସେ ଜଣେ, ଆଲ୍ଲାହ, ଭଗବାନ, ଯୀଶୁ, ସମସ୍ତଙ୍କର ସେ ଗୋଟିଏ। ସେ ଖ୍ରୀଷ୍ଟିଆନ ହେଇଥାଉ କି ମୁସଲିମ ହେଇଥାଉ କି ସେ ହିନ୍ଦୁ ହେଇଥାଉ, ସମସ୍ତଙ୍କର ଭଗବାନ ନା ସେଇ ଗୋଟିଏ। ଆଉ ମୁଁ ବେଶୀ କିଛି କହୁନି, ରହୁଛି, ନମସ୍କାର। ମୁଁ କୌଣସି କଥା ଆପଣମାନଙ୍କୁ ଯଦି ଖରାପ ଲାଗିଥାଏ, ପ୍ଲିଜ୍ କ୍ଷମା କରିବେ।